Hi guys, welcome to my YouTube channel Subhashree A to Z. ଆସନ୍ତୁ, ଆଜି ଆମେ ହର୍ବାଲ୍ ଚା ବିଷୟରେ ଜାଣିବା। ନାଲି ଚା ଦେହ ପାଇଁ କେତେ ଉପକାରୀ, ଆଜି ବନେଇବା, ପିଇବା ଆଉ ତା'ର ଗୁଣ ବିଷୟରେ ଜାଣିବା। ତା ଦେହରେ ଆମେ କ'ଣ ପକାଇବା ନା, ମୁଁ ତା ଦେହରେ ଗୋଲମରିଚ ଗୁଣ୍ଡ, ଚା ପତି, ଲୁଣ ଆଉ ତୁଳସୀ ପତ୍ର। ତାପରେ ଆମେ ଯେତିକି ଚା ପିଇବା ସେ ଅନୁସାରେ ମାପିକି କପ୍ରେ ଆମେ ପକାଇଦେବା। ଗୋଟେ କପ୍ 2 3 4। ଚାଲନ୍ତୁ, ଆମେ ଏବେ ତାକୁ ବସେଇବା। ସୁଇଚ୍ ଅନ୍ କରିବା। ଅନ୍ ହେଲା, ବାସ୍। ତାକୁ 1000 ହେଇଯାଉଛି, ଦେଖିପାରୁଛନ୍ତି। ଚା ଷ୍ଟାର୍ଟ ହେବ, ବାସ୍। ଏବେ ପ୍ରୋସେସିଂ ଚାଲିଛି, ଧୀରେ ଧୀରେ ସିଏ ହେବ। ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଫୁଟିବା ଆରମ୍ଭ ହୋଇଛି। ଓକେ, ହଁ, କିଛି ସମୟ ଟିକେ ଲୋ କରିଦେବା। ଧୀରେ ଧୀରେ କିଛି ସମୟ ଫୁଟିବ। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟୁଛି। ବର୍ତ୍ତମାନ ଆମେ ଚିନି ପକାଇବା। 1, ଯେତିକି କପ୍ ପାଣି ଦେଇଥିବା ସେତିକି କପ୍ ଆମେ ଚିନି ଦେବା। 2 3 4 ହେଇଗଲା, ଚିନି ପଡ଼ିଗଲା। ତ ଆଉ କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ତା ଭିତରେ ଅବଜର୍ଭ ହେବା ପାଇଁ ତାକୁ ଛାଡ଼ିଦେବା, ବାସ୍। ଚା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଅଫ୍ କରିଦେବା। ଅଫ୍ କରିଦେଲେ, ଚାଲନ୍ତୁ, ଚାକୁ ଆମେ ଆଉ ଟିକେ ଜଷ୍ଟ ଟେଷ୍ଟି ବନେଇବା ପାଇଁ କ'ଣ କରିବା ନା, ଆମେ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ, ଯେଉଁଟା ଆମେ କହୁଛନ୍ତି ବିଟ ଲୁଣ, ଟିକେ ଜଷ୍ଟ ପକାଇଦେବା। ତାପରେ ଲେମ୍ବୁ ଟିକେ, 1ରୁ 2 ବୁନ୍ଦା କିମ୍ବା 3 ବୁନ୍ଦା ପକାଇଦେବା। ପଡ଼ିଗଲା, ଚା ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଏବେ ଆମେ ଚା ଛାଣିବା, ତାପରେ ପିଇବା। ଦେଖନ୍ତୁ, ଚା କେତେ ସୁନ୍ଦର କଲର୍ ହେଇଛି। ଚା ତିଆରି କରି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ବି ପିଇବାକୁ ଦିଅନ୍ତୁ। ଦେହ ପାଇଁ ବହୁତ ହିତକର। ଯଦି ଏ ଚାଟି ଆପଣଙ୍କୁ ତିଆରି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।